ସାଙ୍ଗରେ କଥା ହେବନି, ଚାହିଁବନି ବି ମୋ ଆଡ଼େ। କୋଉ ମୁହଁରେ ତୁମକୁ ସାମ୍ନା କରିବି ଗୌରୀ? ମତେ ମୋ ନିଜ ଉପରେ ଲାଜ ଲାଗୁଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ କେଦାର ଗୌରୀରେ ଆସୁଛି ନୂଆ ଟ୍ୱିଷ୍ଟ। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ, ତାହା ଆସନ୍ତା ଏପିସୋଡ଼ରେ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କେଦାର ଓ ଗୌରୀ ଏକାଠି ହେଉଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଜଜ୍ ରାୟ ଶୁଣାଇବା ପରେ କେଦାର ଚୁପଚାପ ହୋଇ ବସିଥିବେ ଆଉ ଗୌରୀ ଆସି କହିବେ, "ଏବେ ବି ରାଗିଛ ମୋ ଉପରେ? ମୋ ସହ କଥା ହେବନି, ଚାହିଁବନି ବି ମୋ ଆଡ଼େ?" କେଦାର କହିବେ, "କେଉଁ ମୁହଁରେ ସାମ୍ନା କରିବି ଗୌରୀ? ମୋତେ ମୋ ନିଜ ଉପରେ ଲାଜ ଲାଗୁଛି। ମୁଁ ତୁମର ଦୋଷୀ, ମୁଁ ତୁମର ଅପରାଧୀ, ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ।" ବାସ୍, ଏତିକି କହିଲା ବେଳକୁ ଗୌରୀ କେଦାରଙ୍କୁ ଜାବୁଡ଼ି ଧରିବେ ଓ ଦୁହେଁ ପରସ୍ପରକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, ଏ ଲୁହ ଥିବ ଭଲ ପାଇବାର, ପରସ୍ପର ପ୍ରତି ଥିବା ସମ୍ମାନର। ଆଗକୁ କେଦାର ଗୌରୀଙ୍କ ଜୀବନରେ କ'ଣ ସବୁ ଘଟିବ, ଜାଣିବା ପାଇଁ ଦେଖନ୍ତୁ କେଦାର ଗୌରୀ ରାତି 8:30ରେ କେବଳ ସିଦ୍ଧାର୍ଥ ଟିଭିରେ।